ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ବର୍ଷ ଅର୍ଥାତ୍ 2020 ବର୍ଷର ଡିସେମ୍ବର 14 ଅମାବାସ୍ୟା ରାତିରେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ହେଉଛି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ପରାଗ ଭାରତରେ ଦେଖାଯିବ ନାହିଁ। ହେଲେ ଫ୍ରେଣ୍ଡସ୍, ଏହି ପରାଗର ଶୁଭ ଓ ଅଶୁଭ ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଡିସେମ୍ବର 14ରେ ଲାଗିବାକୁ ଯାଉଥିବା ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 7 ଘଟିକା 30 ମିନିଟରେ ଆରମ୍ଭ ହେବ ଏବଂ ରାତ୍ରି 12 ଘଟିକା 23 ମିନିଟରେ ଶେଷ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, କିନ୍ତୁ ଏହାଦ୍ୱାରା ଗ୍ରହମାନଙ୍କ ମଧ୍ୟରେ ଚଳନ ଘଟିଥାଏ, ଯାହାଫଳରେ ସେହି ଗ୍ରହର ରାଶିମାନଙ୍କ ଉପରେ ଏହାର କିଛି ନା କିଛି ଶୁଭ ଓ ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ସେହି ରାଶିର ବ୍ୟକ୍ତିମାନେ ଏହାର ପ୍ରଭାବର ଶିକାର ହୋଇଥାନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଡିସେମ୍ବର 14 ତାରିଖରେ ଘଟିବାକୁ ଯାଉଥିବା ସୂର୍ଯ୍ୟପରାଗ ସାଉଥ ଆଫ୍ରିକା, ପ୍ରଶାନ୍ତ ମହାସାଗର ଓ ଦକ୍ଷିଣ ଆମେରିକା ଆଦି ସ୍ଥାନରେ ନଜର ଆସିବ। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ହେଉଛି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ଲାଗିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ହେବା କାରଣରୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ କିଛି ରାଶି ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଭାଗ୍ୟରେ ଉନ୍ନତି ଘଟିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗର ସକାରାତ୍ମକ ପ୍ରଭାବ ଏହି ରାଶିର ଲୋକମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଆର୍ଥିକ ସ୍ଥିତି ମଜବୁତ ରହିବ। ଏମାନେ ବ୍ୟାପାର ଓ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ଏହି ପରାଗର ଶୁଭ ଫଳ ଆପଣମାନଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଫ୍ରେଣ୍ଡସ୍, କିଛି ମାମଲାରେ ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ଆଣିବ। ତେଣୁ ଫ୍ରେଣ୍ଡସ୍, ଏହି ଅଶୁଭ ସମୟକୁ ଶେଷ କରିବା ପାଇଁ ଆପଣ ପରାଗ ସମୟରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ନମ୍ବର 2ଟି ହେଉଛି ତୁଳା ରାଶି। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ସକାରାତ୍ମକ ପ୍ରଭାବ ନେଇ ଆସୁଛି, ଯାହା ଆପଣଙ୍କ ଜୀବନରେ ମଧୁରତା ଭରିଦେବ। ଆପଣଙ୍କ ଜୀବନରେ ଚାଲୁଥିବା ଅଧିକାଂଶ ସମସ୍ୟା ଦୂର ହୋଇଯିବ ଓ ଆପଣଙ୍କ ବ୍ୟାପାରରେ ଏକ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଦେଖିବାକୁ ମିଳିବ। ହେଲେ ଫ୍ରେଣ୍ଡସ୍, ଏହି ପରାଗ ସମୟରେ ଯଦି ଆପଣ ମା ଦୁର୍ଗାଙ୍କର ମନ୍ତ୍ର ଜପ କରୁଛନ୍ତି, ତେବେ ଏହି ପରାଗର ଅଶୁଭ ପ୍ରଭାବ ଆପଣଙ୍କ ପାଇଁ ଶୁଭ ଓ ଲାଭ ମିଳିବାର ସମ୍ଭାବନା ରହିବ। ନମ୍ବର 3ଟି ହେଉଛି ଧନୁ ରାଶି। ଫ୍ରେଣ୍ଡସ୍, ଏହି ପରାଗର ଅଧିକାଂଶ ସକାରାତ୍ମକ ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣମାନଙ୍କ ଚାକିରି ଓ ବ୍ୟାପାରରେ ଉନ୍ନତି ହେବ ଓ ପରିବାରରେ ଆନନ୍ଦର ଲହରୀ ଖେଳିବ। ନମ୍ବର 4ଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ଏହି ରାଶିର ଲୋକମାନଙ୍କ ଉପରେ ନିଶ୍ଚିତ ପଡ଼ିବ। ହେଲେ ଏହି ସୂର୍ଯ୍ୟପରାଗ ଦ୍ୱାରା ଆପଣଙ୍କ ଆର୍ଥିକ ଖର୍ଚ୍ଚ କିଛି ମାତ୍ରାରେ ବଢ଼ିଯାଇପାରେ। ତେଣୁ ଫ୍ରେଣ୍ଡସ୍, ଆପଣ ଏଥିପାଇଁ ସତର୍କ ରୁହନ୍ତୁ। କିନ୍ତୁ ଏହା ସହିତ ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ହେବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ ଓ ଆପଣ ଏକ ସୁଖମୟ ଜୀବନ ଅତିବାହିତ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସେହି 4ଟି ରାଶି ଯେଉଁମାନେ ଏହି ସୂର୍ଯ୍ୟପରାଗରେ ହେବାକୁ ଯାଉଛନ୍ତି ମହାକୋଟିପତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।